ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ବୋଉ ହାଣ୍ଡିଶାଳ ଚ୍ୟାନେଲକୁ। ଘରେ ଆଜି କିଛି ପରିବା ନଥିଲା। ମନକୁ କ'ଣ ଆସିଲା କେଜାଣି, ଭାବିଲି ଯାଏ ଟିକେ ବାଡ଼ିଆଡ଼ୁ ବୁଲି ଆସେ। ହଠାତ୍ ମୋ ନଜର ପଡ଼ିଲା କଅଁଳିଆ ସାରୁପତ୍ର ଉପରେ। ଭାବିଲି ଛୋଟବେଳେ ମୋ ମା ସାରୁପତ୍ର ନେଇ କେତେ ସୁନ୍ଦର ଖାଦ୍ୟ କରୁଥିଲା, ମୁଁ ଯାଏ ପ୍ରସ୍ତୁତ କରିବି। ଆପଣମାନେ ମୋ ସହ ଆସନ୍ତୁ, ଜାଣିବେ କେମିତି ପ୍ରସ୍ତୁତ ହୁଏ ସାରୁ କାହାଳି। ପ୍ରଥମେ ସାରୁପତ୍ର ନେବା, ତାକୁ ଭଲ ଭାବରେ ଧୋଇ କାଟିଦେବା। ଆଳୁକୁ ଚୁନ ଚୁନ କରି କାଟିଦେବା। ଆପଣ ଚାହିଁଲେ ଛତୁକୁ ବି ଆଡ଼୍ କରିପାରିବେ, ଏଇଟା ଅପସନାଲ୍ ଅଛି। ତାପରେ ମୁଁ ଏପଟେ କିଛି ରସୁଣ, ଜିରା, ସୋରିଷ ଦେଇ ମସଲା ପ୍ରସ୍ତୁତି କରିଦେଲି। ତାପରେ ଏପଟେ ମୋର ଚୁଲି ଜଳିବା ଆରମ୍ଭ ହୋଇଗଲାଣି। ଦେନ୍ କଡ଼େଇ ବସେଇବା। କଡ଼େଇରେ ଟିକେ ଅଳ୍ପ କିଛି ତେଲ ଦେଇ କାଟି ରଖିଥିବା ସାରୁପତ୍ର ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିଦେବା ଛତୁ ଏବଂ ଆଳୁକୁ। ଛତୁ, ଆଳୁ, ସାରୁପତ୍ର ଭଲ ଭାବରେ ସନ୍ତୁଳି ସାରିବା ପରେ ଆମେ ସେଥିରେ ପକାଇବା ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇ ପୁଣି ଥରେ ଏପଟ ସେପଟ କରିଦେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇ ସାରିବା ପରେ ଭଲ ଭାବରେ ଆଉ ଥରେ ଏପଟ ସେପଟ କରି 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। 10 ମିନିଟ୍ ପରେ ଘୋଡ଼ଣୀ ଖୋଲିବା ବେଳେ ଦେଖନ୍ତୁ, ସାରୁପତ୍ର କେତେ ସୁନ୍ଦର ଭାବରେ ସିଝି ଯାଇଛି। ପରେ ପ୍ରସ୍ତୁତ କରି ରଖିଥିବା ମସଲା ଏବଂ ବିଲାତିକୁ ତା ସହିତ ଆଡ଼୍ କରିଦେବା। ମସଲା ଏବଂ ବିଲାତିକୁ ଭଲ ଭାବରେ ମିକ୍ସ କରିଦେବା ସାରୁପତ୍ର ସହ। ତାପରେ ଆମେ ଦେଇଦେବା ଅଳ୍ପ କିଛି ପାଣି। ପାଣି ଦେଇ ସାରିଲା ପରେ ପୁଣି ଥରେ ଆମେ ଢାଙ୍କୁଣୀରେ ଘୋଡ଼େଇ ଦେବା। ଏବେ 10 ମିନିଟ୍ ପରେ ରେଡ଼ି ହେଇଯାଇଛି ଆମର ସାରୁ କାହାଳି। ଆପଣ ଏହାକୁ ପଖାଳ ଭାତ, ଗରମ ଭାତ, ରୁଟି ସହ ମଧ୍ୟ ଖାଇପାରିବେ। ଏହାର ସ୍ୱାଦ ଅବିକଳ ଛତୁ ଭଳି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।